ରହସ୍ୟର ପ୍ରତ୍ୟେକଟି ସୋପାନ ଅନ୍ୱେଷଣ କରିବାକୁ ଚେଷ୍ଟା କରେ ସେ। ଭାବନା ହୁଏ ବେଗଗାମୀ ନଦୀ ପରି ଉଚ୍ଛୃଙ୍ଖଳ। ଅନ୍ତର ଭାଷାକୁ ପରିପ୍ରକାଶ କରିବା ଲୋଡ଼ା ହୁଏ କିଛି ଚିତ୍ରକଳା, ସଙ୍ଗୀତ କଳା ଓ ଭାଷାର ଲିପିର ପ୍ରକାଶ, ଯାହାର ନିୟମିତ ଅଭ୍ୟାସର ପର୍ଯ୍ୟାୟକ୍ରମ ହେଲା ପ୍ରସ୍ତର ଲିପି, ଶ୍ରୁତି ଅଧ୍ୟୟନ, ତାଳପତ୍ର ଲିଖନ, ପରିଶେଷରେ କାଗଜ ଓ ପର କଲମ, କାଗଜ ଓ କାଠି କଲମ, କାଗଜ ଓ ଝର କଲମ, ଶେଷରେ ଛାପାଖାନା ଓ ସଂଗଠିତ ଜ୍ଞାନର ପରିପ୍ରକାଶ ପୁସ୍ତକ। ବେଦ, ବେଦାନ୍ତ, ପୁରାଣ, ଉପପୁରାଣ, ନାଟକ, ପ୍ରବନ୍ଧ, କାବ୍ୟ, ସଙ୍ଗୀତ, କବିତା, ଉପନ୍ୟାସ, ଗଳ୍ପ, ବିଭିନ୍ନ ବିଷୟକ ପୁସ୍ତକ, ଯାହାର ଶିକ୍ଷାର ଆଲୋକବର୍ତ୍ତିକା ରୂପେ ଗୋଟିଏ ପିଢ଼ିରୁ ଅନ୍ୟ ପିଢ଼ିକୁ ନିରବଚ୍ଛିନ୍ନ ଭାବରେ ଆଗେଇ ନେଇ ଚାଲେ, ସଭ୍ୟତାକୁ କ୍ରମଶଃ ରୁଦ୍ଧିମନ୍ତ କରେ। ଆଜିକାଲି ଜଳ, ସ୍ଥଳ, ଆକାଶକୁ ଏହି ବହି ସାହାଯ୍ୟରେ ମଣିଷ ତା ମାନସ ପଟରେ ଦର୍ଶନ କରିଛି। ଧର୍ମଶାସ୍ତ୍ର ପଠନ କରି ନିଜ ଚରିତ୍ରକୁ ଗଠନ କରିବା, ଗଣିତ ନିତିଦିନିଆ ତେଲ ଲୁଣ ସଂସାରକୁ ସହାୟତା କରିବା ସଙ୍ଗେ ସଙ୍ଗେ ବଡ଼ ବଡ଼ ଯନ୍ତ୍ରୀ, ବୈଜ୍ଞାନିକ, ଚିକିତ୍ସକ ହେବାର ସହଯୋଗ କରିବା, ଇତିହାସକୁ ଆଗାମୀ ସମୟ ପାଇଁ ନିଜକୁ ପ୍ରସ୍ତୁତ କରିବା, ଭୂଗୋଳ ପାଠ କରି ବିଭିନ୍ନ ସ୍ଥାନକୁ ଜାଣିପାରିବା ଏବଂ ପାଣିପାଗ, ଇନଫର୍ମେସନ ଟେକ୍ନୋଲୋଜି ଆଣ୍ଡ କମ୍ୟୁନିକେସନ ଉପରେ ଅଧିକ ଗବେଷଣା କରି ପୃଥିବୀର ଦୂରତ୍ୱ କମେଇବା ଇତ୍ୟାଦି। ତେଣୁ ନିଜର ବୟସ ଅନୁପାତରେ ପୁସ୍ତକକୁ ପ୍ରତିଦିନ ଖୋଲିଲେ ମଣିଷ ପ୍ରଚଣ୍ଡ ଜ୍ଞାନର ଅଧିକାରୀ ହୋଇଥାଏ। ଆସନ୍ତୁ, ଆମେ ପଢ଼ିଥିବା ବହିକୁ ଆଲମିରା ଥାକରେ ସବୁବେଳେ ବନ୍ଦୀ କରି ରଖିବା ନାହିଁ, ତାକୁ ମଝିରେ ମଝିରେ ଟିକିଏ ଖୋଲିବା। ମୁଁ ଗୋଟେ କବିତା ଆପଣଙ୍କୁ ଶୁଣାଉଛି। ପିଲାଦିନୁ ମୋତେ ତୁମେ ଚିହ୍ନି ଅଛ, ପିଲାଦିନୁ ମୋତେ ତୁମେ ଚିହ୍ନି ଅଛ, ନୂଆ ନୂଆ ଛବି ଦେଇ ତୁମରି ଆଗରେ ଉଭା ହୋଇଛି ମୁଁ କବିର ସଙ୍ଗୀତ ଗାଇ, କବିର ସଙ୍ଗୀତ ଗାଇ। ମୁହିଁ ଗଢ଼ିଅଛି କେତେ ଯେ ଶିକ୍ଷକ, କେତେ ଯନ୍ତ୍ରୀ, ବୈଜ୍ଞାନିକ, ଅଧିକ ଫସଲ ପାଇଁ କୃଷି, ପୁଣି ସ୍ୱାସ୍ଥ୍ୟସେବୀ ଚିକିତ୍ସକ। ଆଗେ ଥିଲି ମୁହିଁ ତାଳପତ୍ର ପୋଥି, ଏବେ ନାମ ମୋର ବହି। ବଣ ଜଙ୍ଗଲର କଥା କହେ ମୁହିଁ, ମାଟି ଜଳ ନଭ ଛୁଇଁ। ମୋ ଦେହେ ବିରାଜେ, ମୋ ଦେହେ ବିରାଜେ ନୂଆ ଉଦ୍ଭାବନ, ମୋ ଦେହେ ବିରାଜେ ନୂଆ ଉଦ୍ଭାବନ, ବିଜ୍ଞାନର ଆବିଷ୍କାର। ମୁଁ କହେ ଆଜି ଚନ୍ଦ୍ରର କଥା, ଭ୍ରମି ଗ୍ରହୁ ଗ୍ରହାନ୍ତର। ମୋ ଉପରେ ସଦା ନିଘା ରଖିଥାଅ, ମୋ ଉପରେ ସଦା ନିଘା ରଖିଥାଅ, ହେବ ଯେବେ ମହାଜ୍ଞାନୀ। ମୋତେ ପାଶୋରିଲେ ମୂର୍ଖ ହୋଇବ, କିଛି ନ ପାରିବ ଜାଣି। ତୁମେ ମୋର ଅଟ ନିସଙ୍ଗର ସଙ୍ଗ, ତୁମେ ମୋର ଅଟ ନିସଙ୍ଗର ସାଙ୍ଗ, ମୁହିଁ ଅଟେ ତୁମ ବନ୍ଧୁ। ମୋତେ ବନ୍ଦୀ କଲେ ତୁମ ଅସୁବିଧା, ବୁଡ଼ିବ ଅଜ୍ଞାନ ସିନ୍ଧୁ, ବୁଡ଼ିବ ଅଜ୍ଞାନ ସିନ୍ଧୁ। ତେବେ ଆସନ୍ତୁ, ଆମେ ପ୍ରତିଦିନ ଗୋଟିଏ ଲେଖାଏଁ ପୁସ୍ତକ ପଢ଼ିବା ପାଇଁ ପ୍ରତିଜ୍ଞା କରିବା, ନିଜ ଜ୍ଞାନକୁ ପରିବର୍ଦ୍ଧିତ କରିବା। ମନେ ରଖନ୍ତୁ, ଘରେ ରହିବା, ମନେ ରଖନ୍ତୁ, ଘରେ ରହିବା, ବହି ପଢ଼ିବା, କରୋନା ଦୂରେଇବା ଓ ନିଜ ଜ୍ଞାନର ପରିସୀମାକୁ ବୃଦ୍ଧି କରିବା। ଜୟ ମା ଭାରତ, ଜୟ ମା ଉତ୍କଳ, ଜୟ ଜଗନ୍ନାଥ।